ହଁ ଆଜ୍ଞା, ବର୍ତ୍ତମାନ ଓଡ଼ିଶାରେ ଘାଣ୍ଟୁଛି, କଲବଲ କରୁଛି ଗରମ। ଗରମ ସହିତ ଝାଞ୍ଜି ପବନର ସହିତ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ ଖରାରେ ସିଝୁଛି ସାରା ଓଡ଼ିଶା। ଏଥିମଧ୍ୟରେ ଯେଉଁଭଳି ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ, ବର୍ତ୍ତମାନ ଗୋଟିଏ ସପ୍ତାହ ଧରି ଲାଗି ରହିବ ଖରା ଏବଂ ଗରମ। ଏହି ଗରମ ଏବଂ ଖରାରେ ଲୋକମାନେ ହନ୍ତସନ୍ତ ହେବେ। ସେଥିପାଇଁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଆପଣ କାମ ଥିଲେ ଆପଣ ବାହାରକୁ ଯାଆନ୍ତୁ, ଅଯଥାର ଟାଇମ୍ ଖରା ହେଲେ ଆପଣ ଟାଇମ୍ ଦେଖିକି ବାହାରନ୍ତୁ ଏବଂ ଯଦି ଆପଣଙ୍କର ଅର୍ଜେଣ୍ଟ କାମ ଥାଏ ତାହେଲେ ଆପଣ ପଦାକୁ ବାହାରିବେ। କିନ୍ତୁ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ସବୁଠି ଦେଖିବାକୁ ମିଳୁଛି ଗରମ ହିଁ ଗରମ। ଏହି ଗରମ ଭିତରେ ଲୋକମାନଙ୍କର ଯଥେଷ୍ଟ ପରିମାଣରେ କାମ ଥିଲେ ମଧ୍ୟ ସେମାନେ ଦେଖୁଛନ୍ତି ଗରମ ଏବଂ ଖରାକୁ ଦେଖି, ଏବଂ ସାଥିରେ ଛତା ନେବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି। ଆପଣଙ୍କ ପାଖରେ ଯଦି ଛତା ଅଛି ଛତା ନେବେ, ଜୋତା ପିନ୍ଧିକି ଯିବେ ଆଉ ମଥାରେ ଓଦା କପଡ଼ା ପକାଇକି ଯିବାର ମଧ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। କିନ୍ତୁ ଏଥି ପରିପେକ୍ଷରେ ମୌସୁମୀର କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ପାଣିପାଗର ବିଶେଷଜ୍ଞ କହିବା ଅନୁଯାୟୀ ବର୍ତ୍ତମାନ ଲଘୁଚାପର ସମ୍ଭାବନା ଅଧିକ ଅଛି ଏବଂ କାଳବୈଶାଖୀର ମଧ୍ୟ ଅଧିକା ଅଛି। ବର୍ଷାର ବାରମ୍ବାର ବର୍ଷା ଫଳରେ ଓଡ଼ିଶାରେ ପ୍ରଭାବ ନିଶ୍ଚିତ ପଡ଼ିଥିଲା ଏବଂ ବହୁତ ଧନଜୀବନ ନଷ୍ଟ ହୋଇଥିଲା। ସେଥିମଧ୍ୟରୁ ଆମେ ଯଦି କହିବା, ଏପ୍ରିଲ ମାସ କଥିରୁ ଆରମ୍ଭ କରିକି ମେ ମାସ ପର୍ଯ୍ୟନ୍ତ କାଳବୈର ସତର୍କ ସୂଚନା ମଧ୍ୟ ଅଛି। ଆମେ ବିଗତ ଦିନର ଦେଖିଥିଲେ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଲଗାତାର ଭାବରେ ରହିଥିଲା ଏବଂ ବର୍ଷା ମଧ୍ୟ ଲଗାତାର ଭାବରେ ହୋଇଥିଲା। କିନ୍ତୁ ବଡ଼ କଥା ହେଉଛି, ଯଦି ଓଡ଼ିଶା ଉପରେ ଯେଉଁଭଳି ଏଇକ୍ଷିଣା ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ଅଧିକାଂଶ ସମୟ ଦେଖିବେ ପ୍ରତ୍ୟେକ ଜିଲ୍ଲାର ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଖରା ଓ ଗରମ ଝାଞ୍ଜି ପବନ ସହିତ ଲୋକମାନେ ଜୀବନଯାପନ କରିବା ପାଇଁ ଅସ୍ତବ୍ୟସ୍ତ। ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି, ଅଯଥାର ବାହାରେ କିଛି କାମ ନଥିଲେ ଆପଣ ବାହାରକୁ ବାହାରିବେ ନାହିଁ। ସେଥିମଧ୍ୟରୁ ଯେଉଁଭଳି ଗ୍ରୀଷ୍ମ ପ୍ରଭାବ ଜାରି ରହୁଛି ଓଡ଼ିଶାରେ, ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖାଉଛି, ଇଏ ହେଉଛି ଅନେକ ଜିଲ୍ଲାର ମଧ୍ୟ ବର୍ଷା ମଧ୍ୟ ଉଠି ଆସୁଛି ଏବଂ ବର୍ଷା ବହୁ ଜୋରରେ ଉଠାଉଛି ଏବଂ କାଉଁଳିଆ ପାଗ ମଧ୍ୟ କରିଛି ଏବଂ ଶୀତ ମଧ୍ୟ ଲାଗୁଛି। କିନ୍ତୁ ଯେଉଁ ସୂକ୍ଷ୍ମ ବାୟୁ ପ୍ରବାହିତ ହେଉଛି, ଆମର କଥା କରିବାକୁ ଥଣ୍ଡା ବାୟୁ ଯେଉଁଭଳି ପ୍ରବାହିତ ହେଉଛି, ଅନେକ ଜିଲ୍ଲାରେ ଥଣ୍ଡା ମଧ୍ୟ ଲାଗୁଛି ଏବଂ ଦିନରେ ମଧ୍ୟ ଖରା ମଧ୍ୟ ଲାଗି ରହିଛି। ଆମେ ଯଦି କହିବା, ସବୁଠାରୁ ଉତ୍ତପ୍ତ ସହର ହେଲା ଝାରସୁଗୁଡ଼ା ଏବଂ ସମ୍ବଲପୁର, ବ୍ରହ୍ମପୁର, ଦେବଗଡ଼, କଳାହାଣ୍ଡି। ଏଇ ଯେଉଁ ଉତ୍ତପ୍ତ ସହର ଗୁଡ଼ିକ ବର୍ତ୍ତମାନ 39 ଡିଗ୍ରୀ ସେଲସିୟସରେ ବର୍ତ୍ତମାନ ଅଛି। କିନ୍ତୁ ଆଜି କଥା ଯଦି ଆମେ କହିବା, ବର୍ଷା ଭଳି ଲାଗୁଥିଲେ ମଧ୍ୟ ବର୍ଷା ଆକାଶରେ ମେଘାଚ୍ଛନ୍ନ ନାହିଁ, କିନ୍ତୁ ପରିବେଶ ବେଶ ଥଣ୍ଡା ଅନୁଭୂତ ହେଉଛି। ହାଲକା ଖରା ସହିତ ଏବଂ କାଉଁଳିଆ ପାଗ ମଧ୍ୟ କରୁଛି, ତା ମଧ୍ୟରେ ଆକାଶ ମେଘାଚ୍ଛନ୍ନ ମଧ୍ୟ ଲାଗୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଯଦି ବାୟୁମଣ୍ଡଳରେ ସୂକ୍ଷ୍ମ ବାୟୁ ପ୍ରବେଶ କରୁଥିବା ବେଳେ ବଙ୍ଗୋପସାଗରରେ ବର୍ତ୍ତମାନ ଥଣ୍ଡା ପବନ ଅନୁଭୂତ ହେଉଛି, ସେଇ ଥଣ୍ଡା ପବନ ଅନୁଭୂତ ଫଳରେ ବର୍ତ୍ତମାନ ଓଡ଼ିଶାରେ ଏତେ ସତର୍କ ସୂଚନା ନଥିଲେ ମଧ୍ୟ ତାହା ମଧ୍ୟ ପ୍ରତ୍ୟେକ ଲୋକଙ୍କୁ ବାରଣ କରାଯାଇଛି। ଯଦି ଗ୍ରୀଷ୍ମ ପ୍ରଭାବ ଜାରି ରହୁଛି ଓଡ଼ିଶାରେ, ଆହୁରି ଗୋଟେ ସପ୍ତାହ ଧରି ଓଡ଼ିଶାରେ ଲାଗି ରହିବ ଏ ଉତ୍ତପ୍ତ ସହର। ଏ ଉତ୍ତପ୍ତ ସହର ମଧ୍ୟରେ ପ୍ରବଳ ଖରା ଏବଂ ଗରମ ଏବଂ ଝାଞ୍ଜି ପବନ ବହିବାର ଯେଉଁ ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ତରଫରୁ, ଆପଣ ଯଦି କାମ ଥାଏ ତାହେଲେ ଆପଣ ନିଜେ କାମ ସାରିକି ପୁଣି ଘରକୁ ରିଟର୍ଣ୍ଣ କରିବା ପାଇଁ ସରକାରଙ୍କର ଏକ ନିବେଦନ ରହିଛି। ଏବଂ ଆଉ ଗୋଟେ କଥା ହେଉଛି, ଯଦି ଆପଣମାନଙ୍କୁ କୁହାଯାଉଛି, ଯଦି ପ୍ରବଳ ମାତ୍ରାରେ ଯଦି ଖରା ଏବଂ ଗରମ ରହେ, ସେଥିପାଇଁ ନିଜକୁ ପ୍ରସ୍ତୁତ ରହିବେ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଯଦି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଯେଉଁ ଘୂର୍ଣ୍ଣିଝଡ଼ କଥା ଯଦି ଆମେ କହିବା, ଯେଉଁଭଳି କାଳବୈଶାଖୀ କଥା ଯଦି କହିବା, କିଛି ନଥିବ, କାଳବୈଶାଖୀ ମଧ୍ୟ ଘୋଟି ଆସିବ ଏବଂ ପ୍ରବଳ ମାତ୍ରାରେ କାଳବୈଶାଖୀର ତାଣ୍ଡବ ରଚିବ ଓଡ଼ିଶା। ଏବଂ ଯାହା ଆକଳନ କରୁଛି, ପ୍ରତ୍ୟେକ ଯେଉଁ 30ଟି ଜିଲ୍ଲା ଯେଉଁ ଅଛି ଓଡ଼ିଶାରେ, 30ଟା ଜିଲ୍ଲାରେ ବର୍ତ୍ତମାନ ସିଝୁଛି ଖରା ଏବଂ ଗରମରେ ସିଝୁଛି ସାରା ଓଡ଼ିଶା। ଲୋକମାନେ ମଧ୍ୟ ଅସ୍ତବ୍ୟସ୍ତ ଲାଗୁଥିବା ଭଳିଆ ଲାଗୁଛି ଏବଂ ଏହି ପରିପ୍ରେକ୍ଷୀରେ ଅନେକ ଜିଲ୍ଲାର ମଧ୍ୟ ବର୍ଷା ପ୍ରାୟ ହୋଇଛି ଏବଂ ଗୋଟିଏ ଦୁଇ ଅସୁଳା ବର୍ଷା ମଧ୍ୟ ହୋଇଛି, ତା ସହିତ ହାଲକା ପବନ। ପବନ ସହିତ ଘଡ଼ଘଡ଼ିର ବର୍ଷା ମଧ୍ୟ ଲାଗି ରହିଥିଲା। କିନ୍ତୁ ଯଦି ସରକାରଙ୍କ ତରଫରୁ ଏଭଳି ଘୋଷଣା କରାଯାଇଛି, ଆପଣ କୌଣସି ପ୍ରକାର ବ୍ୟସ୍ତ ନ ହୋଇ ଆପଣ ସମୟକୁ ଅପେକ୍ଷା କରନ୍ତୁ ଏବଂ ଯେଉଁଭଳି ଭାବରେ ସରକାର ଘୋଷଣା କରୁଛନ୍ତି ବର୍ଷା ହେବ, ଲଘୁଚାପ ହେବ, ସେଥିମଧ୍ୟରୁ ଦେଖିବାକୁ ଗଲେ କି ଏଠି ସରକାର ଯେଉଁ ନିଷ୍ପତ୍ତି ନିଅନ୍ତି ଅତି ଗୁରୁତ୍ୱ, ମାନେ ଗୋଟେ 2 ଦିନ ପୂର୍ବରୁ ବର୍ତ୍ତମାନ ସତର୍କ ସୂଚନା କରନ୍ତି ସରକାର। ଏଠି କରିବାନି ଆମେ ବଡ଼ କଥା ହେଉଛି ଚାଷୀ କୂଳ ବର୍ତ୍ତମାନ ହତାଶ ହୋଇପଡ଼ିଲାଣି, କାରଣ ପୂର୍ବରୁ 2ଟି ଘୂର୍ଣ୍ଣିଝଡ଼ ଏବଂ ଲଘୁଚାପର ଗୋଟେ ଫଳରେ ବର୍ତ୍ତମାନ ଲୋକମାନଙ୍କର ଧାନ ଗୁଡ଼ିକ ସବୁ ନଷ୍ଟ, ସମ୍ପୂର୍ଣ୍ଣ ନଷ୍ଟ ହୋଇନଥିଲେ ମଧ୍ୟ 50% ଧାନ ମଧ୍ୟ ନଷ୍ଟ ହୋଇଯାଇଛି। କିନ୍ତୁ ସରକାରଙ୍କର ଘୋଷଣା କରାଯାଇଛି ଯଦି ଧାନ ଗୁଡ଼ିକ ନଷ୍ଟ ହୋଇଯାଏ ତ ତାହେଲେ ସରକାର ଧାନ ମଧ୍ୟ କିଣିବେ। ସେଥିପାଇଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଇଛି। କିନ୍ତୁ ବର୍ଷା ଋତୁ ନଥିଲେ ମଧ୍ୟ କାଳବୈଶାଖୀର ଯେଉଁଭଳି ସତର୍କ ସୂଚନା ଅଛି ଓଡ଼ିଶା ଉପରେ, ସେଥିପାଇଁ ଲୋକମାନଙ୍କୁ ସତର୍କ ସୂଚନା କରାଯାଇଛି। ଆପଣ ଅଯଥାରେ ଓଡ଼ିଶାର ଭାବରେ ଦେଖୁଥିବେ, ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖୁଛି, ଇଏ ହେଉଛି ବର୍ଷାର ସେଇ ତାଣ୍ଡବ ଯେଉଁଠି ବର୍ଷା ପାହାଡ଼ିଆ ଅଞ୍ଚଳଠାରୁ ଟେମ୍ପରେଚର୍ ଅଧିକା ରହୁଛି ଏବଂ ଯଦି ଟେମ୍ପରେଚର୍ ଯଦି କମିବାକୁ ଯଦି କମିଯାଏ ସେଥିପାଇଁ ବର୍ଷାର ଆବଶ୍ୟକତା ରହିଛି। ଏବଂ ଏହି ବର୍ଷା ଲଗାତାର ଭାବରେ ଓଡ଼ିଶା ଉପରେ ପ୍ରବାହିତ ହେଉଥିଲା ବେଳେ ଏବଂ ତାହା ମଧ୍ୟ ପ୍ରବାହିତ ହେଉଛି ବିଜୁଳି ସହିତ ଘଡ଼ଘଡ଼ି ଏବଂ ପବନ ହାଲକା ସହିତ ବହିବାରେ ଲାଗିଥିଲା। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା କିଛି ପରିମାଣରେ ଲୋକମାନଙ୍କର ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ତୁଷାରପାତ ମଧ୍ୟ ଆପଣ ଦେଖିବେ ଦିଲ୍ଲୀ, ଜାମ୍ମୁ କାଶ୍ମୀରରେ ମଧ୍ୟ ତୁଷାରପାତ ହେବାର ମଧ୍ୟ ସୂଚନା ଆସୁଛି ଏବଂ ସମୁଦ୍ର ବର୍ତ୍ତମାନ ଅଶାନ୍ତିରେ ରହୁଛି, କାରଣ ଉଚ୍ଚା ଉଚ୍ଚା ଢେଉ ବର୍ତ୍ତମାନ ସେ ଯେଉଁ ପାହାଡ଼ ପର୍ବତ ଉପରେ ମାଡ଼ ହୋଇ ଉଚ୍ଚା ଉଚ୍ଚା ଲହଡ଼ି ମଧ୍ୟ ସୃଷ୍ଟି ହେଉଛି। କାରଣ ଲଘୁଚାପରେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏଠାରେ ଲୋକମାନଙ୍କୁ କିପରି ହଇରାଣ ନ ହୁଏ ସେଥିପାଇଁ ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା କରାଯାଇଛି। ଯଦି ବର୍ଷା ଏବଂ ଲଘୁଚାପର ଆସେ ସେଥିପାଇଁ ସରକାର ସବୁବେଳେ ପାଇଁ ପ୍ରସ୍ତୁତ ଅଛନ୍ତି, ଲୋକଙ୍କୁ ସୁବିଧାରେ ସେୟାର ମଧ୍ୟ ହେଉଛନ୍ତି ଏବଂ କୌଣସି ପ୍ରକାର ଯଦି ବର୍ଷାର ତାଣ୍ଡବ ଅଧିକାଂଶ ରୁହେ ଏବଂ ଅଧିକା ଜିଲ୍ଲାରେ ଏଭଳି ଭାବରେ ରୁହେ ତାହେଲେ ସରକାର ସବୁବେଳେ ପାଇଁ ଲୋକମାନଙ୍କର ସରକାର ସବୁବେଳେ ପାଇଁ ପ୍ରସ୍ତୁତ ଅଛନ୍ତି। ସରକାର ବଡ଼ କଥା ହେଉଛି ଯଦି ବର୍ଷା ତାଣ୍ଡବ ରଚୁଛି ଓଡ଼ିଶାରେ, ଯେଉଁଭଳି ବର୍ଷା ରହୁଛି ବାରମ୍ବାର ବର୍ଷା ଫଳରେ କିଛି ଧନଜୀବନ ମଧ୍ୟ ନଷ୍ଟ ହେଉଛି ଏବଂ ଯାହା ସୂକ୍ଷ୍ମ ବାୟୁ ପ୍ରବାହିତ ହେଉଥିବା ବେଳେ ଏବଂ କାକର ଗଛରେ କାକର ଏବଂ ଲମ୍ବା ଲମ୍ବା ପବନ ଏବଂ ଆପଣ ଭିଜୁଆଲ୍ ମାଧ୍ୟମରେ ଦେଖୁଥିବେ ଏଠି ଯେଉଁ କୁହୁଡ଼ି ଅନୁଭୂତ ହେଉଛି। ବର୍ତ୍ତମାନ ଆମେ ଯଦି ଦେଖିବା ପହରଦିନ ଦୃଶ୍ୟ ଯଦି ଆମେ ଆପଣଙ୍କୁ କହିବୁ, ସେ ଆପଣ ଯଦି ଦେଖୁଥିବେ ତାହେଲେ କୁହୁଡ଼ି ଏଭଳିଆ ସବୁ କୁହୁଡ଼ି ମଧ୍ୟ ଘୁରି ଆସୁଛି। ଥଣ୍ଡା ଅନୁଭୂତ ହେଉଛି, ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରାତି ବେଳକୁ ଥଣ୍ଡା ଗରମ ଟେମ୍ପରେଚର୍ କମିଥିଲେ ମଧ୍ୟ ରାତିରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି।